ଜୟ ଜଗନ୍ନାଥ ମୋର ପ୍ରିୟ ସାଥୀ ଏବଂ ଛାତ୍ରଛାତ୍ରୀମାନଙ୍କୁ। ଆଜି ଗୋଟିଏ ସୁନ୍ଦର ବାର୍ତ୍ତା ଆମ ମା' ବାପାଙ୍କ ପାଇଁ ଜଣାଉଛି, ସେଇଟା ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆସନ୍ତୁ ଶୁଣିବା। ହିନ୍ଦୀରେ କହିବି ଏବଂ ଓଡ଼ିଆରେ ଅନୁବାଦ କରିକି ଆପଣମାନଙ୍କୁ ଶୁଣାଇବି। ଏଠି ମା' ବାପାଙ୍କ ପାଇଁ ଗୋଟେ ଛୋଟିଆ କଥା। माँ बाप से बढ़कर कोई दूजा नहीं है खजाना। ମାନେ ଏଠି ମା' ବାପାଙ୍କ ଠାରୁ ବଡ଼ ଏ ସଂସାରରେ କୌଣସି ମୂଲ୍ୟବାନ ସମ୍ପତ୍ତି ନାହିଁ। ସମସ୍ତେ ଜାଣିଥିବେ ନିଶ୍ଚିନ୍ତ। ଆପଣମାନଙ୍କୁ ଏଇ ଛୋଟିଆ ବାର୍ତ୍ତାଟି ଭଲ ଲାଗିବ। ଆଗକୁ ଜଣାଉଛି, ଶୁଣନ୍ତୁ। जिसने तुमको जन्म दिया, कभी इनका उनका दिल कभी नहीं दुखाना। जिसने आपको जन्म दिया, कभी उनका दिल नहीं दुखाना। ଯିଏ ତୁମକୁ ଜନ୍ମ ଦେଇଛନ୍ତି, ତାଙ୍କ ହୃଦୟ କେବେ କଷ୍ଟ ହେଲା ଭଳି କୌଣସି କଥା କେବେ ବି କହିବ ନାହିଁ। दिन रात तुझे तेरी माँ ने अपनी बाहों में सुलाया। ଆର ଅର୍ଥ ହେଉଛି, ଦିନ ରାତି ଯେଉଁ ମା' ନିଜ ପିଲାଙ୍କୁ ନିଜ କୋଳରେ ସବୁବେଳେ ଶୁଆଇଥାଏ, ସେଇ ମା' खुद गिले में सोई और तुझे सूखे में सुलाया। ମାନେ ମା' ସିଏ ଯେତେବେଳେ ଛୋଟ ପିଲା ଯେତେବେଳେ ଥିଲେ ଆମେ, ଯେତେବେଳେ ଆମ ମା' ଆମକୁ ଏନ୍ତୁଡ଼ି ଶାଳ ଠାରୁ ନେଇ ଆମର ଯେ ପର୍ଯ୍ୟନ୍ତ ଆମର ଜ୍ଞାନ ନ ଆସିଛି, 3-4 ବର୍ଷ ପର୍ଯ୍ୟନ୍ତ ସେ ନିଜେ ପରିସ୍ରା କରିଦେଲେ କ'ଣ ବା ସେଇ ମା' ନିଜେ ଗିଲା ମାନେ ଓଦାରେ ଶୋଇ ଆମକୁ ଶୁଖିଲାରେ ଶୁଆଏ। ସେଇ ମା' ବାପାଙ୍କ ପାଇଁ ଆଜି ଏଇ ଦୁଇ ପଦ କଥା ଆପଣମାନେ ନିଶ୍ଚୟ ମନେ ରଖିବେ। ମା' ବାପାଙ୍କୁ କେବେ କଷ୍ଟ ଦେଲା ଭଳି ବା ତାଙ୍କ ମନ ବା ତାଙ୍କୁ ଦୁଃଖ ହେଲା ଭଳି କୌଣସି କଥା ଆଲୋଚନା କରିବେ ନାହିଁ ବି ତାଙ୍କୁ କେବେ ବି କଷ୍ଟ ହେଲା ଭଳି କୌଣସି କଥା କହିବେ ବି ନାହିଁ। ଜୟ ଜଗନ୍ନାଥ। ଏଇ କଥାଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ଆପଣ ନିଶ୍ଚୟ ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ।